हाय फ्रेंड्स, जय जगन्नाथ। आज गोटे दमदार स्वागत कर कारण जो आम बुलवा कथ जो कहूँ बर्तमान आम जो गाँव रू आम 35 भाई आम बाहर महेन्द्रगिरी जाए कारण आज गोटे एंजयमेंट कर जो महेन्द्रगिरी किसी जो जो ऋतुर पर हुए मुझे शुणुची कारण जो पूर्वर जो कहानी अच्छी महेन्द्रगिरी जो कहानी सेटा ऋतुर परिवर्तन हुए से आम बाहर महेन्द्रगिरी आम समस्त महेन्द्रगिरी पहुँची जाइए। आम सब भाई मान सब अच्छा 35 जन आ भाई मैंने सेपटे भी जाइंट आमर बस सेपट सैड्रे भी अच्छी मुमर जे परिचा करुण कुमार स्वाई मुझे बर्तमान भेटा तापर आमर जो मैंने पर काटे जी अच्छा अंशग्रहण करमर विपिन भाई तापर एपटे रोसे बारे जी चिंता ही अच्छी समस्त बैट मुझे कारण फास्ट जो जी ये जो जो 35 जन को लेकर जो बुझाबुझ कर जो आम महेन्द्रगिरी जो जात्रा से विषय किसी कहे अरुण भाई भाई नमस्कार आमती कौन लगुच कहतु जो आम जो बाहर बर्तमान महेन्द्रगिरी आम पहुंची जाइए महेन्द्रगिरी आमती कौन चलती सब आम जो 35 लोक ये पहुंचे आम कमी कौन एंजय करवा कमी कहतु आम ये देखु दिन को 6 ऋतु पर होते खरा केत बर्षा के कोड़ी ओके एमती प्रकार सब जिन रही बहुत ऊंचा पहाड़ आम पहाड़ को प्राय 15 किलोमीटर चलिकी आसलु ये बहुत देखला भाया स्थान रही कुंतिको मंदिर रही भीमको मंदिर शुणुंत मैं जो पूर्व शुणी ये जो जिन अच्छी कल सका बाहर जो जगह मुझे महेन्द्रगिरी रोसे बास चली रात रोसे करे बाहर शोबु आज रात रेस्ट नबु भोर भोर बोलर डाकिचु निश्चिंत बोलर जी बढ़िया कथ मैंने कह गए 35 लोक मैंने जो साथी भाई समस्ते आम बाहर महेन्द्रगिरी मानने कारण आम ये रात जो नाइट ये रोसेवास कर मैक्सीम जो 35 लोक रोसे कारण आज आज जो रोसे माटु को भात तापर काकड़ सालाड भी हूँ कारण ये जो आइटम हूँ कारण जबरदस्त आइटम जोगदान करे चिंता भाई आउ धनिया बढ़ावा तापर प्रथम आम सेकेंडली जी विपिन भाई पाखु से कौन कमी कौन पर काट से विषय किसी कहे भाई नमस्कार नमस्कार भाई कौन कमी चली चली कौन सब काटिले आलु देशी आलु कखारु मछा सर प्राय 15-20 किलो सर खाइवा कर रेस्ट नहीं सकाल आम चढ़ गाड़ी दीटा बोलर दिन आस चढ़ महेन्द्रगिरी उपरू चढ़ पूर्व कौन शुणु महेन्द्रगिरी किसी शुणु ऋतु परिवर्तन है तर बहुत किसी मंदिर मंदिर अच्छी भीम मंदिर अच्छी कुंतिक मंदिर अच्छी युधिष्ठ मंदिर अच्छी बहुत किसी शुणिदेलु समय अभाव आम उपरू चढ़ी पार्लुनु बर्तन रोसे खाई रेस्ट नबु आ सकाल उपरको चढ़ु ओके विपिन भाई मतलब कहले कारण जो मुझे आवास पाली कारण 5 ये जो महेन्द्रगिरी बंद हो जाए ये नाइट का ये बीतेबू तापर सका सकाल आम 7 गेट खोलू तापर आम बाहर महेन्द्रगिरी आसतु जीवा नेक्स्ट जी रोसे बाबर अच्छा चिंता भाई मैंने पचार चिंता भाई कौन सब चलती टे कह कौन कम चलती टे कह कौन कमी जय जगन्नाथ जय जगन्नाथ कमी कई रोसे बास कौन कर तुम आम तो माछ घाट कर निश्चिंत बर्तन भाई अन्न कर सरलापर पिज मसला कसा चलती कसा भितर आम भल खाई आराम करी सकाल सकाल महेन्द्रगिरी पर चढ़ महेन्द्रगिरी विषय पूर्व शुणी शुणी तो ये बात पैसा खर्च कर कौन कौन शुणी तथा महेन्द्रगिरी कौन बहुत प्रकार ऋतु परिवर्तन अच्छी बहुत मंदिर अच्छी ठीक है जा चिंता भाई भी रोसे दायित्व भी अच्छा मुझे देखिपे धनिया बड़ा भी सहित भी अच्छा कारण आम अलरेडी छणा सारी आप देखी पारे छणा सारी भात भी आम रेडी अच्छे भात फोकस करूँ भात भी आम रेडी अच्छी आम जो घाटा जो हम घाटा जो हम तापर आम माछ घाट विषय में मुझे बर्तमान कहूँ कारण माछ घाट जो सामग्री दरकार से ताकू तैयार करने विपिन भाई लगी अरुण भाई सी आम
ଯୋଉ 35 ଲୋକ ଆମେ ଆସିଛୁ ଗାଁରୁ ସେଇଟା ବୁଝାବୁଝି କରୁଛନ୍ତି କେମିତି କ'ଣ ଲୋକମାନେ ମାନେ ଶାନ୍ତି ଶୃଙ୍ଖଳା ଭାବରେ ମହେନ୍ଦ୍ରଗିରି ଚଢ଼ିବେ ସେ ବିଷୟରେ ମତେ କହିଲେ କାରଣ ଏଇ ଯୋଉ ବୁଝାବୁଝି କରିବାଟା ସମ୍ପୂର୍ଣ୍ଣ ମେନ୍ ଟେନସନ୍ କଥା କାରଣ କେତେ ଭାଇ ଯୋଉ 35 ଭାଇ ରହୁଛନ୍ତି କାହା ମନ କ'ଣ ରହୁଛି କିଏ ଯାହା ହଉ ଆମେ ମନ ମିଳନ ସହକାରେ ଆମେ ଆସି ପହଞ୍ଚିଯାଇଛୁ ମହେନ୍ଦ୍ରଗିରିରେ କାରଣ ଆମେ ବାହାରିଛୁ କାଲି ସକାଳେ ବାହାରିବୁ ମହେନ୍ଦ୍ରଗିରି କାରଣ ଏଠି ରୋଷେଇବାସର ଯୋଉ ଆଶାରା ଚାଲିଛି ଆମେ ଏଠି କମ୍ପ୍ଲିଟ୍ କରି ଆମେ ସକାଳେ ସକାଳେ ବାହାରିଛୁ ମହେନ୍ଦ୍ରଗିରି କାରଣ ମହେନ୍ଦ୍ରଗିରିର କିଛି ଖାସିୟତ ଅଛି କାରଣ ସେଠି ଋତୁ ପରିବର୍ତ୍ତନ ହେଇଯାଏ ମାନେ ଯଦି 10 ମିନିଟ୍ ଖରା ହେଇଯାଉ ସାଥେ ସାଥେ ବର୍ଷା ହେଇଯାଉଛି ତାପରେ କୁହୁଡ଼ି ବାଡ଼ିଯାଉଛି ଏମିତି ଋତୁ ପରିବର୍ତ୍ତନ କିଛି ହୁଏ ମୁଁ ବି ଏଇଟା ଶୁଣିଛି କାରଣ ସେଠି ଉପରେ ଯୋଉ କହିବାକୁ ଗଲେ ମ୍ୟାକ୍ସିମମ୍ 12 କିଲୋମିଟର ଉପରକୁ ଗଲେ ସେଠି ଜାଣିପାରିବେ ଯେ କେମିତି କ'ଣ ଏହାର ଋତୁ ପରିବର୍ତ୍ତନ ହୁଏ ତାର ଫିଲିଂଟା କେମିତି ହୁଏ ସେ ବିଷୟରେ ଆମେ ଜାଣିବା ସେଥିପାଇଁ ମୁଁ ଏଠି ନାଇଟ୍ରେ ଏଠି ବିତେଇବା ପାଇଁ ଆମେ ସବୁ 35 ଲୋକ ଭାଇମାନେ ଅଛୁ ରୋଷେଇବାସ କରୁଛୁ କାଲି ସକାଳେ ଆମେ ବାହାରିବୁ ମହେନ୍ଦ୍ରଗିରି ଆସନ୍ତୁ ଯିବା ମହେନ୍ଦ୍ରଗିରି ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ମହେନ୍ଦ୍ରଗିରି ଦେଖେଇବି ବର୍ତ୍ତମାନ ମୁଁ ଯେଉଁ କାଲି ରାତିରେ ଆଲୋଚନା କରୁଥିଲି ମହେନ୍ଦ୍ରଗିରି ଯିବା କଥା ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ଚଲାପଥରେ ଆମେ ପହଞ୍ଚି ଯାଇଛୁ କାରଣ ଆମେ ଯେଉଁ ଗାଡ଼ିର ଯେଉଁ ସୁବିଧା ଅଛି ଆମେ ସେଇଟା ନ କରିକିରି ଆମେ ନିଜେ ନିଜେ ଆମେ ଚାଲିଛୁ କାରଣ ଯେଉଁ ଭାଇମାନେ ଆମର ଅଛନ୍ତି ଯେଉଁ 9 ଜଣ ଭାଇମାନେ ଆମେ ସାଥିଙ୍କି ଆଇଛୁ ତଳେ ତ ଆଉ ବହୁ ମାନେ ଅଛନ୍ତି ବହୁତ ଲୋକ ବର୍ତ୍ତମାନ ଦେଖିପାରୁଥିବେ ଆମେ କେତେ ତଳୁ ଆମେ ଆସିଲୁଣୁ ଦେଖିପାରୁଥିବେ ଆପଣ ପାଖାପାଖି ଆମେ 9 କିଲୋମିଟର ଆମେ କ୍ରସ୍ କରିସାରିଲୁଣୁ ତାପରେ ଆମେ ଧୀରେ ଧୀରେ ଯେଉଁ ଭାଇମାନେ ଆମର ଅଛନ୍ତି ଆପଣ ଦେଖିପାରୁଥିବେ 9 ଜଣ ଭାଇମାନେ 9 କିଲୋମିଟର ଆମେ କ୍ରସ୍ କରି 9 ଜଣ ଭାଇମାନେ ଆମେ ଆସୁଛୁ ଜାଣିପାରୁଥିବେ ଆମେ ପୁରା ମିଡ଼ିଲ୍ ଆମେ ପୁରା ପାଖାପାଖି ଅଛୁ ଯେଉଁ ଭାଇମାନେ ଆସନ୍ତି ପଚାରିବା ତାଙ୍କୁ ସବୁ କେମିତି ଲାଗୁଛି ଆଉ ଭାଇ ନାଁ ଟିକେ କ'ଣ କୁହ ଜଟଧାରୀ କାଣ୍ଡି ଆଉ କ'ଣ ଏତେ ବାଟ ଚାଲିଲ କେମିତି କ'ଣ ଲାଗୁଛି ଆମକୁ ଭଲ ଲାଗୁଛି ତାହେଲେ ରେଡ଼ି ଯାହା ହଉ ତାଙ୍କର ବି ସାହସ ଅଛି ସିଏ ବି ଆସି ପହଞ୍ଚିଯାଇଛି ଆପଣ ନାଁ ଟିକେ କୁହନ୍ତୁ ପୂର୍ଣ୍ଣଚନ୍ଦ୍ର ରାଉତ ଆଉ କ'ଣ କେମିତି ଲାଗୁଛି ଭଲ ଲାଗୁଛି ଯାହା ଭଲ ଅଛି ଦେଖିବା ସୁବିଧା ଅଛି ଆଉ ଆଉ ଭାଇ କ'ଣ ସବୁ ଖବର ଭଲ ସବୁ ଆଉ କ'ଣ ସବୁ ଖବର ନାଁ ଟିକେ କ'ଣ କୁହନ୍ତୁ କହି ପ୍ରଧାନ ଆଉ କ'ଣ କେମିତି ଲାଗୁଛି ଚାଲିକି ଆସିଲେ ଆପଣ ଚାଲିକି ପାହାଡ଼ ଚଢ଼ି ଚଢ଼ି ଆସୁଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଉ ମହେନ୍ଦ୍ରଗିରି ଯାହା ହଉ ବହୁତ ବହୁତ ଧନ୍ୟବାଦ ଆଉ ଆପଣ ନାଁ ଟିକେ କୁହନ୍ତୁ ଆଶିଷ କାଣ୍ଡି ଆଉ କେମିତି କ'ଣ ଲାଗୁଛି ଆପଣ ଚାଲି ଚାଲି ଆସିଲେ ବହୁତ ମଜା ଲାଗୁଛି ରେଡ଼ି ଯାହା ହଉ ଭାଇ ଆସି ପହଞ୍ଚିଗଲେ ଆଉ ଆମ ସାର୍ ଜଣ ବି ଆମ ସହିତ ବି ଆଟାଚ୍ ହେଇଛନ୍ତି ସାର୍ ଟିକେ କୁହନ୍ତୁ ସୁଭାଷ ଚନ୍ଦ୍ର ନାୟକ ଆଉ କ'ଣ ଆପଣ କେମିତି ଲାଗିଲା ସବୁ ବହୁତ ଭଲ ଲାଗିଲା କେତେ ବାଟ ତଥାପି କ୍ରସ୍ କରିକି ଆମେ 9 କିଲୋମିଟର ଅତିକ୍ରମ କରି ଜଣେ ଚାଲି ଚାଲି ଆଉ ମାନିବାକୁ ପଡ଼ିବ ବି ଆମ ସହିତ ବୟସ୍କ ଲୋକ ଜଣେ ଅଛନ୍ତି ଯାହା ହଉ ସାର୍ ଜଣେ ଆଉ ତାପରେ ଆମେ ଆଉ ଜଣେ ଭାଇ ପଚାରିବା ଭାଇ ନାଁ ଟିକେ କୁହନ୍ତୁ ରଶ୍ମିକାନ୍ତ ଜେନା ଆଉ କେମିତି ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗୁଛି ଆମେ ତ ବହୁତ ଉଠିଲା ମାନେ ପ୍ରବଳ ଉଠାଣି ତାହେଲେ ମାନେ 9 କିଲୋମିଟରଟା ଉଠି ଉଠି ମାନେ ଆମେ ଥକାଇ ଏଠି ଆମେ ବସିଛୁ ଆଉ ବହୁତ ସିନେରି ବହୁତ ବଡ଼ ସିନେରି ସବୁ ଅଛି ବହୁତ ମଜା ଲାଗୁଛି କିନ୍ତୁ ଯେତେ କଷ୍ଟ ହେଲେ ମଧ୍ୟ କି ଜଣାପଡ଼ୁନାହିଁ ନିଶ୍ଚିନ୍ତ ଆଉ ଭାଇ ଆଉ କ'ଣ କହୁଛ କ'ଣ ଖବର ସବୁ ଭଲ ସବୁ ଭାଇ ଏତେ ଚାଲି ଚାଲି ଆସିକିରି ଆମର ଗୋଡ଼ ଘୋଳା ହେଇଗଲାଣି ଆଉ ନାଁଟେ କୁହନ୍ତୁ ନାଁଟା ନିରଞ୍ଜନ ସ୍ୱାଇଁ କେଉଁଠି ଆସିଛନ୍ତି ଆପଣ ଆମେ ଆସିଛୁ ଗୋପୁରୁ ଯାହା ହଉ ମାନେ ଏତେ ଦୂରରୁ ଭାଇ ଆସିଛନ୍ତି ଆପଣ ଦେଖିପାରୁଥିବେ ଆପଣ ଆଜି ଆଜି ଏପଟେ ମୁଁ କହିବା କଥା ଏପଟେ ଦେଖନ୍ତୁ ଟିକେ ତଳ ଟିକେ ଦେଖନ୍ତୁ କେତେ ତଳେ ଆମେ ଥିଲୁ ବର୍ତ୍ତମାନ କେତେ ଉପରକୁ ଆସି ପହଞ୍ଚିଯାଇଛୁ 9 କିଲୋମିଟର କ୍ରସ୍ କରିସାରିଲୁଣୁ କାରଣ ପାଖାପାଖି ହେଇଗଲାଣି ମହେନ୍ଦ୍ରଗିରି ଆଉ ମାତ୍ର 2 କିଲୋମିଟର ବାକି ଅଛି ମହେନ୍ଦ୍ରଗିରି ସେଥିପାଇଁ ଆମେ ବାହାରିଛୁ ଆପଣ ଦେଖିପାରୁଥିବେ ମହେନ୍ଦ୍ରଗିରି ଦେଖିପାରୁଥିବେ ଆପଣ ପୁରା ମାଇଲ୍ ଖୁଣ୍ଟି ଉପରେ ମୁଁ ଫୋକସ୍ କରିବି 2 କିଲୋମିଟର ଆଉ 800 କିମି ବର୍ତ୍ତମାନ ଆଉ 2 କିଲୋମିଟର 800 କିମି ଅଛି ଆଉ ଆମେ ବର୍ତ୍ତମାନ ଯେଉଁ 9 ଜଣ ଭାଇ ଆମେ ମାନେ ଅଛନ୍ତି ଭାଇମାନେ ଅଛନ୍ତି ଆମେ ତାଙ୍କୁ ଧରି ମହେନ୍ଦ୍ରଗିରି ଆମେ ପହଞ୍ଚିବୁ ଆମର ଲକ୍ଷ୍ୟ ଅଛି ମହେନ୍ଦ୍ରଗିରି କାରଣ ଯେଉଁ ମହେନ୍ଦ୍ରଗିରିରେ ଆମେ ଯେଉଁ କିମ୍ବଦନ୍ତୀ ଶୁଣିଥିଲୁ ଇତିହାସରେ ଆମେ ବହୁତ ମାନେ ଫିଲ୍ ଅନୁଭବ କରୁଥିଲୁ ଯାହା ଆମେ ଟାର୍ଗେଟ୍ରେ ପହଞ୍ଚି ପାରୁଛୁ କି ନାହିଁ ଯାହା ହଉ ଆମର ଏ ଭାଇମାନେ ସବୁ ଆମେ ଏତେ ଆଗ୍ରହ ସହକାରେ ଆମେ ଚାଲି ଚାଲି ଆଜ୍ଞା କେତେ ଉଠାଣି ପଡ଼ୁଛି ବହୁତ କଷ୍ଟ କରି ଆମେ ପହଞ୍ଚି ଯାଇଛୁ ଆମକୁ ଏତେ ମଜା ଲାଗୁଛି ଭାଇମାନେ ବି କହିଲେ ଆମ ସହିତ ବି ଆଟାଚ୍ ହେଲେ ଆପଣ ଦେଖିପାରୁଥିବେ ଆଉ ତୁମେ 2 କିଲୋମିଟର 800 କିମି ମାତ୍ର ମାତ୍ର 2 କିଲୋମିଟର ବାକି ଅଛି ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ସାଥି ଭାଇମାନେ ଯାହା ବହୁତ ବହୁତ ଧନ୍ୟବାଦ ଆମେ ମହେନ୍ଦ୍ରଗିରି ପାଖାପାଖି ହେଇଗଲୁଣୁ ମୁଁ ଆପଣମାନଙ୍କୁ ପୁରା ମହେନ୍ଦ୍ର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆସନ୍ତୁ ଯିବା ମହେନ୍ଦ୍ରଗିରି ଫାଇନାଲି ଆମେ ଯେଉଁ ମହେନ୍ଦ୍ରଗିରି କଥା ଆଲୋଚନା କରୁଥିଲି ପୂର୍ବରୁ ଯେଉଁ ଅଧବାଟରେ ଥିଲୁ ଆଉ 2 କିଲୋମିଟର ବାକି ଥିଲା ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ ଆପଣମାନେ ପୁରା ଆପଣମାନେ ଷ୍ଟାଚ୍ୟୁକୁ ଦେଖିପାରୁଥିବେ ପୁରା ଭିଡ଼ିଓ ମନ୍ଦିର ଉପରେ ଆପଣ ଦେଖିପାରୁଥିବେ ଆସନ୍ତୁ ଦେଖିବା ଧୀରେ ଧୀରେ ମୁଁ ଆପଣମାନଙ୍କୁ ମହେନ୍ଦ୍ରଗିରିର ଦର୍ଶନ କରି ନେଉଛି ଆସନ୍ତୁ ଯିବା ଧୀରେ ଧୀରେ ଆମେ ମହେନ୍ଦ୍ରଗିରି ଦର୍ଶନ କରିବା ଯାହା ହଉ ଏତେ ଘଣ୍ଟାର ଅପେକ୍ଷା ପରେ ମୁଁ ପହଞ୍ଚି ଯାଇଛି ମହେନ୍ଦ୍ରଗିରିରେ ଯାହା ହଉ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଜ୍ଞା ଆପଣ ଦେଖିପାରନ୍ତୁ ପ୍ରଭୁ ହେଇ ହେ ପ୍ରଭୁ ଆପଣମାନେ ଦେଖିପାରୁଥିବେ ଆସନ୍ତୁ ଯିବା ଧୀରେ ଧୀରେ ମୁଁ ଆପଣମାନଙ୍କୁ ମହେନ୍ଦ୍ରଗିରିର ପୁରା ଆପଣମାନଙ୍କୁ ଦେଖାଉଛି ଏ ହେଉଛି ମହେନ୍ଦ୍ରଗିରି ଏ ହେଉଛି ମହେନ୍ଦ୍ରଗିରିର ଭିଡ଼ିଓ ଆପଣ ଦେଖିପାରୁଥିବେ ଇଏ ହେଉଛି ମହେନ୍ଦ୍ରଗିରି ଆଉ ଯାହା ହଉ ଏତେ ସମୟର ଅପେକ୍ଷା ଆମେ ଯେଉଁ ସାଥୀ ଭାଇମାନେ ସବୁ ଆସିଥିଲେ ସେମାନେ ସବୁ
ପଛରେ ଆସୁଛନ୍ତି ମୁଁ ମୋ ଆଉ ମୋ ସାଙ୍ଗ ଜଣେ ଯାହା ହଉ ଆମେ ଏତେ ପରିଶ୍ରମ କରି ଆମେ ଆସି ପହଞ୍ଚିଯାଉଛୁ ମହେନ୍ଦ୍ରଗିରିରେ ଏତେ ଖୁସିର ଲହର ଆମେ ଖେଳି ଯାଉଛି ଆଜ୍ଞା ମୁଁ ମାନେ ଏତେ ବିଶ୍ୱାସ କରିପାରୁନଥିଲି ମାନେ ଏତେ ସମୟର ଅପେକ୍ଷା ପରେ ମାତ୍ର ମାନେ କହିବାକୁ ଗଲେ ଆମେ ଯେଉଁ 12 କିଲୋମିଟର କ୍ରସ୍ କଲୁ ଯେଉଁ ଭାଇମାନେ ଆସୁଥିଲେ ମୁଁ ତ ପୂର୍ବରୁ ମୁଁ ଭାଇମାନଙ୍କୁ କହିଥିଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି ଆଉ ଆମେ 2 ଜଣ ସାଙ୍ଗ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ ବହୁ ସମୟର ଅପେକ୍ଷା ପରେ ମୁଁ ନିଶ୍ଚିନ୍ତ ଧନ୍ୟ ମନେ କରୁଛି ଆଜ୍ଞା ପହଞ୍ଚି ଯାଇଛି ମହେନ୍ଦ୍ରଗିରିରେ ଆଜ୍ଞା ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ନିଶ୍ଚିନ୍ତ ଏ ଯେଉଁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଯେଉଁ ଏ ଯେଉଁ ସୁନ୍ଦର ଯେଉଁ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିବ ନୂଆ ଦିଶୁଥାଏ ଇଏ ଜିନିଷ ହେଉଛି ସେଇଆ ଆପଣ ଦେଖିପାରୁଥିବେ ଟୋଟାଲ ଭିଡ଼ିଓ ମୁଁ ଆପଣମାନେ ଦେଖାଉଛି ଇଏ ହେଉଛି ତା'ର ଉପର ହିଲ୍ସ କି ସୁନ୍ଦର ଭିଡ଼ିଓଟା ଆପଣ ଦେଖାଉଛି ମୁଁ ଇଏ ହେଉଛି ମହେନ୍ଦ୍ରଗିରି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଏଇଟା ହେଉଛି ଏଇ ଯେଉଁ ମନ୍ଦିର ହେଉଛି ଇଏ ହେଉଛି ମହେନ୍ଦ୍ରଗିରିର ଭିଡ଼ିଓ ପୁରା ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି ଯାହା ହେଉ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଯେଉଁମାନେ ଭିଡ଼ିଓ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଲାଷ୍ଟକୁ ସବସ୍କ୍ରାଇବ୍ କରି ରହିଲେ ଆଜ୍ଞା ନମସ୍କାର।